ପୂର୍ବୀର ନକଲି ବାପା ମା ଉଆସ ଭିତରକୁ ପ୍ରବେଶ କରିବେ ଏବଂ ତାଙ୍କୁ ଦେଖି ଜୀବନଙ୍କ ଚିନ୍ତା ପୁରା ବଢ଼ିଯିବ। ସେ ଭାବିବେ ଯେ ୟାଙ୍କୁ ତ ଜୁସ୍ ପିଇ ଆମେ ବେହୋସ କରିଥିଲୁ, ଏମାନେ କିଭଳି ଭାବେ ଆସିଲେ। ଜୀବନ ପୁରା ଚିନ୍ତାରେ ପଡ଼ିଯିବେ ଏବଂ ସେପଟେ ଜ୍ୟୋତି ମଧ୍ୟ ଚାହିଁବେ ଜୀବନକୁ ଇଏ କ'ଣ ହେଉଛି ବୋଲି। ତାପରେ ତାଙ୍କ ନକଲି ମାରେ ପୂର୍ବୀ ଏମିତି କହି ଘର ଭିତରକୁ ପଶି ଆସିବେ ଯେଉଁଠି ତାଙ୍କର ହଳଦୀ ବିଧି ଚାଲିଥିବ ଏବଂ ସେ କହିବେ ତୁ ଭଲ ଅଛୁ ମା। ରାଣା କହିବେ ଦିଦିଟା ମା ଦିଦିଟା ବାପା ଇଏ କ'ଣ। ଏପଟେ ଜୀବନ ଜ୍ୟୋତି ମଧ୍ୟ ପୁରା ଟେନସନ୍ରେ ଥିବେ ଯେ ଏମାନେ କେମିତି ଆସିଗଲେ ଏଇ ଭିତରକୁ ପୁଣି। ତାପରେ ମାନସୀ ଆସି କହିବେ ଏମାନେ ହେଉଛନ୍ତି ପୂର୍ବୀର ଅସଲି ମା ଆଉ ବାପା। ଏମାନଙ୍କୁ କିଏ ବେହୋସ କରି ଉଆସ ପଛପଟେ ପକାଇ ଦେଇଥିଲା। ତାମାନେ ଏମାନେ ହେଉଛନ୍ତି ନିଜର ଅସଲ ସମୁଦୁଣୀ। ମା ଠାକୁରାଣୀ ଆଶ୍ଚର୍ଯ୍ୟ ହୋଇ ଚାହିଁବେ ଏସବୁ କ'ଣ ହେଉଛି। ତାପରେ ମାନସୀ କମ୍ପ୍ଲେନ୍ କରି ଚାଲିଥିବେ ତାଙ୍କ ବିଷୟରେ। ତାପରେ ପୂର୍ବୀଙ୍କ ନକଲି ବାପା କହିବେ ଯେ ଜୀବନ ଏବଂ ଜ୍ୟୋତି ଆମକୁ ବାନ୍ଧି ଦେଇଥିଲେ ଏବଂ ନିଶା ଦେଇଥିଲେ। ଏହା ଦେଖି ପବନ ପୁରା ରାଗିକରି ଆଶ୍ଚର୍ଯ୍ୟ ହୋଇ ଅନେଇବେ। ସମସ୍ତେ ରାଗିକରି ଅନେଇବେ ତାଙ୍କ 2 ଜଣଙ୍କ ଆଡ଼କୁ।